ହାଇ ଫ୍ରେଣ୍ଡସ୍, ମୁଁ ପୂଜା, ଆପଣମାନଙ୍କୁ ସ୍ୱାଗତ କରୁଛି ପୂଜାଚିତ ଏକ୍ସପ୍ରେସକୁ। ଆସନ୍ତୁ, ଆଜି ମିଷ୍ଟି କ'ଣ କରୁଛି ଦେଖିବା। ମାନେ ଭାବୁଥିବେ ଭିଡ଼ିଓ ଦେଖିକି ମୁଁ କୋଉଠି ଅଛି, ମୁଁ ରିଏଲ ଘର ଯୋଉଟା, ମୁଁ ଆସିକି ପହଞ୍ଚି ସାରିଛି, ମାନେ ମୁଁ ଘରେ ଆସିକି ପହଞ୍ଚି ସାରିଛି। ଆଉ ମୁଁ ଆପଣମାନଙ୍କୁ ଆମ ଘରେ ଭିଡ଼ିଓ କରି ଦେଖୁଛି। ପାଉଡର ପକେଇକି ଝାଡି ଦବ। ଆଉ ନାଣ୍ଡିଆ କରନି, ସେତିକି ଥାଉ। ମିଷ୍ଟି ତୋ ଚୁଟି କାଟିଦେଲା ମାମା, ମିଷ୍ଟି ରେ ପାଉଡର ପକେଇ ଦିଏ। ମାମା ରେ ଅନାନ ଟିକେ ସରିଗଲା, ଏଇଟାରେ କାନ୍ଦୁଥିଲୁ ସାଙ୍ଗ ସାଙ୍ଗ ସରିଲା ଦେଖିଲା। ମିଷ୍ଟି ବେ ଅନାନି, ମାମା ରେ, ମାମା ତୁ ଚୁଟି କାଟିଦେଲେ ସବୁ ସଫା କରିନେଲେ, ହଁ ସବୁ କାଟି ନେଇ ସଫା କରିଦେଲେ, କିଏ କାଟି ନେଲେ ସେଇଠି କାଟିଦେଲେ, ଆଉ କାନ୍ଦିବୁ କି, ଆଉ ନଣ୍ଡା କରିଦବା ନା, ନଣ୍ଡା ଘସି ନଣ୍ଡା ହବା ନା, ସେଇଠି ଅଛି ଆଉ ମୁଁ କାଟି ପକେଇବି ନା, ତମର ଅଛି ବା ମୋର ପାଇଁ କାଟିବ, ବୋଉ କତିକି ଯିବୁ ନା, ଚାଲ ଯିବା ବୋଉ କଣ କହୁଛି ଦେଖିବା। ଆ ଛାତ ଉପରେ ବୋଉ ଦେଖେଇଦେନି, ଚୁଟି କଟା ହେଇଛି ବୋଉ ଦେଖେ ଦେଖେଇଦେ, ଦେଖନ୍ତୁ ଆମର ବଡି କିଛି ପକା ଚାଲିଛି। କିଏ ଛର କରିଦେଲା ମାଡା, ମା ରେ ତତେ କିଏ ଛର କରିଦେଲା, ଯଦି କଣ୍ଟ୍ରା ବାରିକ ଆସିବ ମୋ ଚୁଟି ଛର କରିବ, ଆଉ ତୋର ଆଗରେ କେହି
ଏଟା କାଟିଲେ ମାନେ ଏଟା କି ହ ଏଟା ମିସିରି ଖୋଜ କାଇ ଖୋଜ କାଇ ଖୋଜ କାଇ ବେ ପୁରା ସନ୍ଧ୍ୟା ହେଇ ଆସିଲାଣି ମୁଁ ଏବେ ସନ୍ଧ୍ୟା ଦେବୀ ମନ୍ଦିରକୁ ଯିବି ଆପଣମାନଙ୍କୁ ଦେଖାଉଛି ମୋ ମନ୍ଦିର ଦେଖିପାରୁଥିବେ ଫ୍ରେଣ୍ଡସ୍ ମିଷ୍ଟି ବେଳେ ଆସିକି ମାମା କ'ଣ କରୁଛ ଏଇ ଦେଇଛୁ କ'ଣ କରୁଛୁ ମାମା ଏଠି ପୁରା ସନ୍ଧ୍ୟା ହେଇ ଆସିଲାଣି ଦେଖିପାରୁଥିବେ ମୁଁ ସନ୍ଧ୍ୟା ଦେବି ତ ସନ୍ଧ୍ୟା ଦେଇସାରି ମୁଁ ମନ୍ଦିରକୁ ଯିବି ଆପଣଙ୍କୁ ଦେଖେଇବି ଆମର ଗାଁ ମନ୍ଦିର ମନ୍ଦିର ପାଖକୁ ଯିବି ସନ୍ଧ୍ୟା ଦେବା ପାଇଁ ବର୍ତ୍ତମାନ ମୁଁ ଏବେ ସନ୍ଧ୍ୟା ଦେଇସାରିଲି ମୁଁ ଏବେ ମନ୍ଦିର ଯିବା ଚାଲନ୍ତୁ ଆମେ ଯିବା ଦେଖିବା ମନ୍ଦିର ତମେ କାଇଁ ଲୁଚି ପଡ଼ିଲ ମନ୍ଦିର ଆସେ।